ନର୍କ ଅଛି। ତୁମେ ରାସ୍ତାରେ ଚାଲୁ ଚାଲୁ ଟିକେ ଟ୍ରାଫିକ ନିୟମ ଭାଙ୍ଗିଦେଲା ବେଳକୁ ପୋଲିସ ତୁମକୁ ଧରିକି ଢୁକେଇ ଦେଉଛି ଜେଲଖାନା ଭିତରେ। ଆଉ ତୁମେ ଜୀବନ ପଥରେ ଚାଲିବ, ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ତି, ତୁମେ ଭଗବାନଙ୍କର ନିୟମ ମାନିବ ନା, ତୁମ ପାଇଁ ଜେଲ୍ ନାହିଁ? ଜେଲ୍ ଅଛି। ଯାହା ଘରେ ଭାଗବତମ ଅଛି, ପଞ୍ଚମ ସ୍କନ୍ଦ ଶେଷ ଅଧ୍ୟାୟ ଦେଖିବେ, 26 ଅଧ୍ୟାୟ। ପଞ୍ଚମ ସ୍କନ୍ଦରେ 26 ଅଧ୍ୟାୟ ନର୍କର ବର୍ଣ୍ଣନା ଅଛନ୍ତି। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଗଙ୍ଗା କୂଳରେ କହୁଛନ୍ତି, ସାଧୁଙ୍କ ମେଳରେ। ଆଉ ସେଠି କେହି ଜଣେ ପାପି ନଥିଲେ, ସବୁ ସାଧୁ। କେଉଁମାନେ ନର୍କକୁ ଯିବେ? ଯେଉଁମାନେ ଭଗବାନଙ୍କ ନିୟମ ମାନିବେ। ଯେଉଁମାନେ ମାନିବେନି, ସେମାନେ ହିଁ ଯିବେ। ଯେଉଁମାନେ ମାନିବେ, ସେମାନେ ନର୍କକୁ ଯିବେନି। ନର୍କରେ 26ଟି ନର୍କର ବର୍ଣ୍ଣନା ଦେଇଛନ୍ତି, କ'ଣ କ'ଣ କର୍ମ କଲେ, ବିକର୍ମ କଲେ ବ୍ୟକ୍ତି ନର୍କକୁ ଯିବ। ମଦ୍ୟପାନ କରିବା ଗୋଟେ ହେଉଛି ବିକର୍ମ। ମଦ୍ୟପାନ କରିବାଟା ବ୍ରହ୍ମହତ୍ୟା ସହିତ ସମାନ। ମଦ୍ୟପ ହାତରୁ ପିତୃପୁରୁଷ ମାନେ ଜଳ ନେବେ ନା, ଦେବାଦେବୀ ମାନେ ପୂଜା ନେବେ ନା। ସେ ଯେତେ ମୁଣ୍ଡ ବାଡ଼େଇକି ପିଟିଲେ ବି ଦେବାଦେବୀ ଶୁଣିବେ ନା, କାରଣ ସେ ବ୍ରହ୍ମହତ୍ୟା ଦୋଷ ତାକୁ ଲାଗେ। ଏମାନଙ୍କ ମୃତ୍ୟୁ ପରେ ଏମାନେ ଗୋଟିଏ ନର୍କକୁ ଯିବେ। ସେ ନର୍କର ନାମ ହେଉଛି ଅୟପାନ ନର୍କ। ମୃତ୍ୟୁ ପରେ କେମିତି ଜେଲକୁ ଯାଏ, ଭଗବାନଙ୍କ ଜେଲକୁ, ଆପଣ ଜାଣନ୍ତୁ। ମୃତ୍ୟୁ ମାନେ ଏ ପଞ୍ଚଭୌତିକ ଶରୀରର ମୃତ୍ୟୁ ହେଇଯାଉଛି, କିନ୍ତୁ ମନର ନୁହେଁ। ଏଠି ଆମ ଏ ଶରୀରରେ ଦୁଇଟି ଶରୀର ଅଛି। ଏଇଟା ହେଉଛି ବାହ୍ୟ ସ୍ଥୂଳ ଶରୀର, ଆଉ ଗୋଟିଏ ଭିତରେ ସୂକ୍ଷ୍ମ ଶରୀର ଅଛି, ମନ, ବୁଦ୍ଧି, ଅହଙ୍କାର। ଏ ଶରୀରଟା ମରିଗଲେ ସୁଦ୍ଧା ମନଟା କାମ କରୁଛି ସବୁବେଳେ। ମନ କେବେ ନିଦ୍ରା ଯାଏ ନା, ମନ କେବେ ଶୋଏ ନା, ମନ କେବେ ମରେ ନା। ଆପଣ ଶୋଇଯାଉଛନ୍ତି, ଆପଣ ମନ ଶୋଉଛି କି? ମନ ସବୁ ମନେ ରଖିଛି। ଆପଣ କ'ଣ ସ୍ୱପ୍ନ ଦେଖିଲେ, ସେ ମନ ତ କହୁଛି ନା। ମନ କେବେ ଶୟନ କରେ ନା, ମନର ମୃତ୍ୟୁ ହୁଏ ନା। ଏ ଶରୀରଟା ମରିଗଲା ପରେ ମନ, ବୁଦ୍ଧି, ଅହଙ୍କାର ନେଇ ଗୋଟେ ଯାତନା ଶରୀର ଦିଆଯିବ। ସେଇ ଶରୀରରେ ଆପଣଙ୍କର ମନ ସବୁ ଉପଲବ୍ଧି କରିପାରୁଥିବ, ମୁଁ ଏଇ ଏଇ ପାପ କର୍ମ କରିଛି। 89,000 ଯୋଜନ ଏଇଠାରୁ ଯମରାଜଙ୍କ ଦରବାର। ଯମରାଜ ରୁହନ୍ତି ପିତୃଲୋକରେ। ସେ ପିତୃଲୋକରେ ରହିକି କିଏ କେଉଁ ପାପ କର୍ମ କରିଛି, ବିକର୍ମ କରିଛି, ଅର୍ଡ଼ର ଦିଅନ୍ତି ଯମଦୂତମାନଙ୍କୁ ଦଣ୍ଡ ଦେବା ପାଇଁ। ଯେଉଁମାନେ ମଦ୍ୟପାନ କରନ୍ତି, ସେମାନେ ଅୟପାନ ନର୍କକୁ ଯିବେ। ଅୟପାନ ନର୍କ କଳିଯୁଗରେ ପୁରା ଜାମ୍। ଅୟପାନ, ଅୟ ମାନେ ଏଠି ପାନ କରିଛନ୍ତି ମଦ୍ୟ, ସେଠି ଲୁହା ପାନ କରିବେ, ତପ୍ତ ଲୌହ। ଲୁହା ଟକ୍ ଟକ୍ ହେଇକି ଫୁଟୁଥିବ, ତାଙ୍କ ମୁହଁକୁ ଖୋଲିକି ଜଗରେ ପୁରେଇବେ ଯମଦୂତମାନେ। କହିବେ, "ବାପା, ଭଲ ପିଇକି ତ ଉତ୍ପାତ ହେଉଥିଲୁ କୋଲ୍ଡ ବିୟର, ବର୍ତ୍ତମାନ କୋଲ୍ଡ ବିୟର ସୋଲ୍ଡ here, ଏଠି ହଟ୍ ଆଇରନ୍ ଡ୍ରିଙ୍କ here." ଏ ସତ୍ୟ। ଆପଣ ଯେମିତି କର୍ମ କରିବେ, as you sow, so you reap। ସବୁ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ଯଦି ବିଜ୍ଞାନରେ ଏଇଟା ଲାଗୁଛି, ଏଇଟା କାହିଁକି ଏଠି ନ ଲାଗିବ? ଭଗବତ ରାଜ୍ୟରେ କାହିଁକି ନ ଲାଗିବ? ମେଟେରିଆଲ ଲଟା ଯଦି ତୁମେ କାର୍ଯ୍ୟକାରୀ କରୁଛି, ସ୍ପିରିଚୁଆଲ ଲ କିଛି ନାହିଁ ଅଛି?